ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ଆମ ଠାରୁ ଦେଖିପାରୁଥିବେ ଆପଣମାନେ ଯେଉଁ ଆମ ଚାଷ ପ୍ରଣାଳୀ ଚାଲିଛି ଏମିତି ପୁରା ବେଡ଼ ଟାଇପ୍ର କରିଦେବେ। ତାପରେ ମାଟିଠାରୁ ପୁରା 3 ଇଞ୍ଚ କିମ୍ବା 5 ଇଞ୍ଚ ପୁରା ହାଇଟ୍ ରଖି ଆପଣମାନେ ଏମିତି ବେଡ଼ କରିଦେବେ ଚାଷ ପାଇଁ। ବହୁତ ବଢ଼ିଆ ବଜାରରେ ଚାଷ ମଞ୍ଜି ବି ମିଳୁଛି। ଆପଣମାନେ ଆଣିକି ବେଡ଼ ଟାଇପ୍ର କରିକି ଆପଣମାନେ କରିପାରିବେ। ତାପରେ ଆମେ ଅଟାକୁ ପକାଇବା। ଏଇ ଯେଉଁ ଅଟାକୁ ଆଣିକି ଅଟା ହଉ ବେସନ ହଉ ଛତୁଆ ହଉ, ଛତୁଆ ଆଣିଲେ ବେଷ୍ଟ ହେବ। କିନ୍ତୁ ଆମେ ଅଟାକୁ ଆମେ ଘରୁ ଯେହେତୁ ଏଇଟା ଆମେ ଘରେ କରୁଛୁ ସେଥିପାଇଁ ପ୍ରଣାଳୀ ଆମେ ଘରେ ଆୟୋଜନ କରୁଛୁ। ତା ଉପରେ ବେଡ଼ ଏଇଟା ବେଡ଼ରେ ଏଇଟା ସଜାଇକି ଏଇଠି ଆମେ ପୁରା ଅଟାରେ କରିକି ତା ଉପରେ ପୁଣି ଆମେ ନଡ଼ାଟାକୁ ପକାଇବା। ଯେତେବେଳେ ଆପଣ ନଡ଼ା ବଜାରରୁ ଆଣିଲା ପରେ ଆପଣ 10 ଘଣ୍ଟାରୁ 12 ଘଣ୍ଟା ଆପଣ ପୁରା ନଡ଼ାକୁ ଭିଜେଇକି ରଖିବେ। ଆମେ ବର୍ତ୍ତମାନ ଭିଜେଇ ସାରିଛୁ। ତାପରେ ପାଣି ନିଗିଡ଼ିଲା ମାନେ ପାଣି ବି ଆସୁନି। କିନ୍ତୁ ଏଇ ଟାଇପ୍ର କଲେ ଆମର ପୁରା ଶୀଘ୍ର ହେବା ସହିତ ତା ଉପରେ ଆମେ ନଡ଼ାଟାକୁ ପକାଇବା। ଆମର ଏଠି ନଡ଼ା ଚାଲିଛି। ନଡ଼ା ଆମର ଛତୁର ପ୍ରଣାଳୀ ଯେଉଁଟା ଏମିତି କରିସାରିଲା ପରେ ତାପରେ ଆପଣମାନେ ଏମିତି ପକାଇଦେବେ। ଏଇଟା ଖୋଲିକି ଆମେ ପକାଇଦେବା। ଏଇଟା ଦେଖନ୍ତୁ ଆମର ଏମିତି ନଡ଼ାଟା ପକାଇଦେବେ। କାହିଁକିନା ତାକୁ ଯେମିତି ସୁବିଧା ହେବ ଆମର ତଳେ ଲେୟାର କରିବେ, ତା ଉପରେ ଲେୟାରଟା ସିଧା ସିଧା କରିଦେବେ। କେବଳ ନଡ଼ାରେ ହିଁ ହେଇପାରିବ ଛତୁ ଚାଷ। କୌଣସି ଅଲଗା ଆପଣ କହିବେ ନାହିଁ ଆମେ ଯେଉଁ ଆସତଡ଼ିର ଆଣିକି କରିବା ପାଇଁକା ତେଣୁକରି ଆପଣମାନେ କରିପାରିବେ ନାହିଁ। ଇଏ ଥିଲା ଛତୁ ଚାଷର ପ୍ରଣାଳୀ ଆପଣମାନେ ଦେଖିପାରୁଛନ୍ତି। ଏଠି ବୋତଲଟା ଆମେ ଆଣିଥିଲି, ସେଇ ବୋତଲ ଆମେ ତାକୁ ଭାଙ୍ଗିକି ଏଇଭଳିଆ ଗୋଟେ ଜରି ପାଲଟାକୁ ପକାଇଦେବେ। ବହୁତ ବଢ଼ିଆ। ଆପଣମାନେ ଘରେ ବି ଏଇଟା ଆମେ କେବଳ ଘର ପାଇଁ ଉପଚାର କରୁଛୁ। ତେଣୁକରି ଆପଣମାନେ ବି ଆସନ୍ତୁ ଏମିତି ଚାଷ କରନ୍ତୁ, ବହୁତ ଭଲ ହେବ। ରହିଲି, ଜୟ ଜଗନ୍ନାଥ। ଏଇ